ଆପଣମାନେ ତ ଶ୍ରୀମନ୍ଦିରର ଅନେକ ରହସ୍ୟ ଏବଂ ମହାପ୍ରଭୁଙ୍କର ଲୀଳା ବିଷୟରେ ଶୁଣିଥିବେ, କିନ୍ତୁ ଆପଣ କେବେ ଜାଣିଛନ୍ତି କି ଜଣେ ବୃଦ୍ଧ ଭକ୍ତର କଷ୍ଟ ସହି ନ ପାରି ଜଗନ୍ନାଥ ନିଜେ ସାରଥୀ ସାଜିଥିଲେ। ଆଜି ମୁଁ ଆପଣଙ୍କୁ ଶୁଣାଇବି ଏମିତି ଏକ ଚମତ୍କାର କାହାଣୀ। ଚାଲନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ବହୁ ବର୍ଷ ତଳର କଥା। ବେଙ୍ଗଲରେ ରାମଦାସ ନାମକ ଜଣେ ପରମ ଭକ୍ତ ରହୁଥିଲେ। ତାଙ୍କର ନିୟମ ଥିଲା ପ୍ରତି ଏକାଦଶୀରେ ସେ ପାଦରେ ଚାଲି ଚାଲି ପୁରୀ ଆସୁଥିଲେ। କିନ୍ତୁ ସମୟ ବିତିବା ସହ ରାମଦାସ ବୃଦ୍ଧ ହୋଇଯାଇଥିଲେ। ଶରୀରରେ ଆଉ ବଳ ନଥିଲା, କିନ୍ତୁ ମନରେ ଥିଲା ଜଗନ୍ନାଥଙ୍କୁ ଦେଖିବାର ବହୁତ ସାରା ଇଚ୍ଛା। ତାଙ୍କର ଏହି ଭକ୍ତିରେ ପ୍ରସନ୍ନ ହୋଇଥିଲେ ଜଗନ୍ନାଥ। ସ୍ୱପ୍ନରେ କହିଲେ, ରାମଦାସ, ତୁ ଆଉ ପୁରୀ ଆସନା, ତୋର କଷ୍ଟ ଦେଖି ମୋତେ ବହୁତ ଦୁଃଖ ଲାଗୁଛି। ରାମଦାସ କାନ୍ଦି କାନ୍ଦି କହିଲେ, ପ୍ରଭୁ, ଯଦି ମୁଁ ଆପଣଙ୍କୁ ଦେଖିବି ନାହିଁ, ତେବେ ମୁଁ ଏ ଜୀବନ ରଖି ଲାଭ କ'ଣ? ଭକ୍ତର ଆକୁଳ ନିବେଦନ ଶୁଣି ପ୍ରଭୁ କହିଲେ, ଠିକ୍ ଅଛି, ଆସନ୍ତା ଏକାଦଶୀରେ ତୁ ବଳଦ ଗାଡ଼ି ଧରି ଆସିବୁ। ମୁଁ ତୋ ସାଙ୍ଗରେ ତୋ ଘରକୁ ଯିବି। ରାତିର ସମୟ, ଶୟନ ଆଳତି ସରିଥାଏ। ରାମଦାସ ଅପେକ୍ଷା କରିଥିବା ବେଳେ ଦେଖିଲେ ସ୍ୱୟଂ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି ଆସୁଛନ୍ତି। କେବଳ ସେତିକି ନୁହେଁ, ପ୍ରଭୁ ନିଜେ ସାରଥୀ ସାଜି ବଳଦ ଗାଡ଼ିଟିକୁ ଚଳାଇବାକୁ ଲାଗିଲେ। ବୃଦ୍ଧ ବଳଦ ଦୁଇଟି ମଧ୍ୟ ପ୍ରଭୁଙ୍କ ସ୍ପର୍ଶରେ ସତେଜ ହୋଇ ଦୌଡ଼ିବାକୁ ଲାଗିଲେ। ସକାଳ ହେଲା, ମନ୍ଦିର ଦ୍ୱାର ମଧ୍ୟ ଫିଟିଲା, କିନ୍ତୁ ଏ କ'ଣ? ରତ୍ନସିଂହାସନ ଶୂନ୍ୟ ଯେ। ଚାରିଆଡ଼େ ପ୍ରଚାର ହୋଇଗଲା, ଜଗନ୍ନାଥ ଚୋରି ହୋଇଗଲେ। ସମସ୍ତେ ରାମଦାସଙ୍କୁ ସନ୍ଦେହ କରି ଗୋଡ଼ାଇଲେ ଏବଂ ପୁରୀ ସୀମା ବାହାରେ ତାଙ୍କୁ ଧରି ନିର୍ଦ୍ଧୁମ ମାଡ଼ ମାରିଲେ। ଠିକ୍ ସେତିକି ବେଳେ ପାଖ ପୋଖରୀରୁ ଏକ ଗମ୍ଭୀର ଶବ୍ଦ ଆସିଲା, ରୁହ, ମୋ ଭକ୍ତକୁ ମାରନା, ମୁଁ ନିଜେ ତା ସହ ଆସିଛି। ସମସ୍ତେ ଦେଖିଲେ ସେହି ପୋଖରୀର ପାଣି ରକ୍ତମୟ ହୋଇଯାଇଛି। ପଣ୍ଡାମାନେ ବୁଝିପାରିଲେ ଯେ ସେମାନେ ରାମଦାସକୁ ଯେଉଁ ଆଘାତ ଦେଇଛନ୍ତି ତାହା ସ୍ୱୟଂ ଭଗବାନଙ୍କୁ ବାଜିଛି। ଶେଷରେ ମହାପ୍ରଭୁ ସେମାନଙ୍କୁ ଶିକ୍ଷା ଦେଲେ ଯେ ସେ ଧନରେ ନୁହେଁ, ବରଂ ଭକ୍ତିର ପ୍ରେମରେ ବନ୍ଧା। ରାମଦାସଙ୍କର ପତ୍ନୀଙ୍କର ଏକ ସାମାନ୍ୟ ସୁନାର ନାକଫୁଲ ଓ ତୁଳସୀ ପତ୍ର ପାଖରେ ସେ ନିଜକୁ ସମର୍ପି ଦେଇଥିଲେ। ବନ୍ଧୁଗଣ, ଏହି କାହାଣୀ ଆମକୁ ଶିଖାଉଛି କି ଯଦି ଭକ୍ତି ଅଛି ତେବେ ଭଗବାନ ନିଶ୍ଚିତ ଭାବରେ ଆସନ୍ତି। ଆପଣଙ୍କୁ ଏହି କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଥ୍ୟାଙ୍କ ୟୁ।